ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଚୋରି ହୋଇଯାଇଛି କି ସୁନା ଅଳଙ୍କାର? ଅର୍ଗସ୍ ସାତର ଏକ୍ସକ୍ଲୁସିଭ୍ ଦସ୍ତାବିଜ। 1960 ମସିହା ପରଠାରୁ ରତ୍ନଭଣ୍ଡାର ଚାବି ଟ୍ରେଜେରୀକୁ ଯାଇ ନାହିଁ। ସୂଚନା ଅଧିକାର ଆଇନରୁ ଆସିଲା ବଡ଼ ତଥ୍ୟ। କାହା ପାଖରେ ଥିଲା ଚାବି? ହୋଇଛି କି ବଡ଼ ଷଡ଼ଯନ୍ତ୍ର? ସୂଚନା ଅଧିକାର ଆଇନରେ ମଗାଯାଇଥିଲା ତଥ୍ୟ। 1960 ମସିହା ଅକ୍ଟୋବର ମାସ 24 ତାରିଖ ପରଠାରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ପୁରୀ ଜିଲ୍ଲା ଟ୍ରେଜେରୀରେ କେଉଁ ତାରିଖରେ ଦାଖଲ ବା ଜମା ହୋଇଥିଲା? ଉତ୍ତର ଆସିଲା ଆଶ୍ଚର୍ଯ୍ୟଜନକ। 1960 ପରଠାରୁ ଚାବି ଟ୍ରେଜେରୀକୁ ଆସିନାହିଁ। ଅର୍ଗସ୍ ହାତରେ ଲାଗିଥିବା ଇଏ ହେଉଛି ସେହି ଦସ୍ତାବିଜ। ତେବେ ବଡ଼ ପ୍ରଶ୍ନ, କାହା ପାଖରେ ଥିଲା ଚାବି? 1960 ପରେ 1973, 1978 ଓ 1985ରେ କିଭଳି ଖୋଲିଲା ଭିତର ରତ୍ନଭଣ୍ଡାର? କିଏ ଦେଇଥିଲା ଚାବି? କାହିଁକି ଚାବି ଯାଇନଥିଲା ଟ୍ରେଜେରୀକୁ? ଡୁପ୍ଲିକେଟ୍ ଚାବିର ରହସ୍ୟ କ'ଣ? ଡୁପ୍ଲିକେଟ୍ ଚାବି ଆସିଲା କେଉଁଠାରୁ? ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜଗନ୍ନାଥ ସେନାର ଆବାହକ। ସିଧାସଳଖ ଅଭିଯୋଗ କରିଛନ୍ତି ରତ୍ନଭଣ୍ଡାରରୁ ଲୁଟ୍ ହୋଇଛି ଅଳଙ୍କାର, ଆଉ ସେଥିପାଇଁ ଖୋଲା ଯାଉନାହିଁ ରତ୍ନଭଣ୍ଡାର। ଏନେଇ ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ସରକାରୀ ଦଳର କିଏ ଅଛି ମାଇକା ଲାଲ? ଯଦି ମା ପେଟରୁ କ୍ଷୀର ଖାଇକି ଜନ୍ମ ହୋଇଛୁ, ଆସ ଯାଆସ, ଆପଣଙ୍କ ସାଙ୍ଗେ ତର୍କ ହେବ। ଏବଂ ଏଇ ତର୍କ ମାଧ୍ୟମରେ ଯଦି ପ୍ରକୃତରେ ଆପଣ ସତ୍ୟ କହୁଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ରତ୍ନଭଣ୍ଡାର ଖୋଲିକି ଦେଖାନ୍ତୁ। ଯଦି ବାପର ଛୁଆ ହେଇଥିବେ ରତ୍ନଭଣ୍ଡାର ଖୋଲିବେ, ନାଇଁ ଯଦି ଦମ୍ବୁଆ ହେଇଥିବେ, ଦଗଲବାଜି ହେଇଥିବେ, ରତ୍ନଭଣ୍ଡାର ବନ୍ଦ। ଯଦି ଆମେ ଭୁଲ କହୁଥିବୁ ସେଇଠି ଆମକୁ ଫାଶି ଦେବେ, ଯଦି ଆମେ ଠିକ୍ କହୁଥିବୁ ଆପଣଙ୍କ ପାଇଁ ଦଣ୍ଡ କ'ଣ ସେଇଟା ଆପଣ ବିଚାର କରିବେ। 4.5 କୋଟି ଓଡ଼ିଆ ବିଚାର କରିବେ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ମାନେ ବିଚାର କରି ଦେଖେଇବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ 2018 ଏପ୍ରିଲରେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏକ 17 ଜଣିଆ ଦଳ ଭିତରକୁ ଯାଇଥିଲେ। ଚାବି ହଜିଯାଇଥିବା କହି ଭିତର ରତ୍ନଭଣ୍ଡାରକୁ ନ ଯାଇ ବାହାରୁ ସ୍ଥିତି ଅନୁଧ୍ୟାନ କରିଥିବା ତତ୍କାଳୀନ ମୁଖ୍ୟ ପ୍ରଶାସକ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ଭିତର ରତ୍ନଭଣ୍ଡାର ଛାତ ଦୁର୍ବଳ ଥିବା କଥା ସେତେବେଳର ଜିଲ୍ଲାପାଳ ବି କହିଥିଲେ। ତାପରେ ବି ମରାମତି ହେଲା ନାହିଁ। ଭଣ୍ଡାର ମେକାପ୍ ବି ମରାମତିର ଆବଶ୍ୟକତା ନେଇ ବାରମ୍ବାର ଜଣାଇଛନ୍ତି, ହେଲେ କେହି ଶୁଣୁନାହାନ୍ତି। ରତ୍ନଭଣ୍ଡାର ପୋଜିସନ୍ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି, ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଏହାର ରିପେୟାରିଂ ପାଇଁ ପ୍ଲାନ୍ କରାଯିବ। କାରଣ ତା ପୂର୍ବରୁ ମଧ୍ୟ ଯେଉଁ ଆମର ବେସିକ୍ କମିଟି ମଧ୍ୟ ଫର୍ଦର ଷ୍ଟଡି ପାଇଁ ମଧ୍ୟ କହିଛନ୍ତି ବା ମନସୁନ୍ ସମୟରେ ଷ୍ଟଡି କରିବେ। ମାନ୍ୟବର ହାଇକୋର୍ଟ କହିଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ତମେ କ'ଣ ହାଇକୋର୍ଟଙ୍କୁ ବଡ଼? ତମେ କ'ଣ ଆବଶ୍ୟକତା ମନେ କଲନି? ଚୋରି ଧରା ପଡ଼ିଯିବ ବୋଲି ଗଲନି, ଆସିଗଲା ଫୋନ୍ ସିଆଡ଼ୁ, କୌଣସି ପ୍ରକାର ଖାଲି ଡ୍ରାମା କରିଦିଅ। ଏବଂ ବାହାର ସିଂହଦ୍ୱାର ଜିଲ୍ଲାପାଳ ଚାବି ଦେଖେଇକିରି ଗଲେ, ମୁଁ ସେଦିନ ଭିଜୁଆଲ ଚାହୁଁଛି ଆପଣ କାଢ଼ନ୍ତୁ, ଏମିତି ଚାବି ପେନ୍ଥା ଜିଲ୍ଲାପାଳ ଦେଖେଇକି ଯାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେଦିନ ଏସ୍ପି ତାଙ୍କ ସାଙ୍ଗେ ଗଲେନି, ଏସ୍ପି ତାଙ୍କ ସାଙ୍ଗେ ଟିମ୍ରେ ଥିଲେ। ଯେହେତୁ ସିଏ ପୋଲିସ, ପୋଲିସର ଜନ୍ମ ଚୋର ଧରିବାକୁ, ପୋଲିସର ମୁଖ୍ୟ ଯିଏ ଏସ୍ପି ଜାଣିଗଲେ ଚୋରି ହେଇଛି, ସିଏ ଆଉ ଗଲେନି। ଜାଣିଛନ୍ତି ମୁଁ ଗଲେ ମୋ ଉପରେ ପ୍ରଶ୍ନ ଉଠିବ, ଏସ୍ପି ଥାଇକିରି କାହିଁକି ଚୋରି କଥାଟା କାହିଁ ସାମ୍ନାକୁ ଆସିଲାନି। 1985 ପରଠାରୁ କାହିଁକି ଖୋଲା ଯାଇନାହିଁ ରତ୍ନଭଣ୍ଡାର? ରତ୍ନଭଣ୍ଡାରରୁ ଚୋରି ହୋଇଯାଇଛି କି ରତ୍ନ ଅଳଙ୍କାର? ସତ ସାମ୍ନାକୁ ଆସିଲେ ସରକାର ରାଜ୍ୟବାସୀଙ୍କ କ୍ରୋଧର ଶିକାର ହେବେ, ବଦନାମ ହେବେ, ଆଉ ଏହି ଭୟରେ ଖୋଲୁନାହାନ୍ତି କି ରତ୍ନଭଣ୍ଡାର? ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।